27ଟା ନକ୍ଷତ୍ର, ହଜାରେ କଳାରେ ମଣିଷ ଜନ୍ମ ଲଭିତ। ମଣିଷ ଭିତରେ ସୁର, ନର, ବାନର, ରାକ୍ଷସ, ଗୁଞ୍ଜର ଜନ୍ମ ଲଭିତ। ସିଂହ, ବାଘ, ବଗ, ସାପ, ବିଲେଇ, ବେଙ୍ଗ, ଜନ୍ଦା, ପିମ୍ପୁଡ଼ି, ଏମିତି ହେଇକି 56 କୋଟି ଜୀବ ତିଆରି। ଆମ ରୋଗ ବ୍ୟାଧି, ବାୟା, ପାଗଳ, ଏମିତି ମହିମା ଧର୍ମରେ ସମସ୍ତେ ପଶି ଆସିଛନ୍ତି। କିନ୍ତୁ ଧର୍ମ ପଥରେ ପଥିକ ହେବା ପାଇଁ ଏମିତିଆ ସାଧୁ ଗୋଷ୍ଠୀ, ଭକ୍ତ ଗୋଷ୍ଠୀ ଆସି ଆମେ ମାନବ ଜନ୍ମ ପାଇଛେ। ମାନବ ଜନ୍ମରେ କିପରି ଭଲ ପଥରେ ପଥିକ ହବ, ହେଲା। ଶାସ୍ତ୍ର କହୁଛି ଯେ ଗାଈକି ଦେବ ମାଂସ ଆର ସିଂହକୁ ଦେବ ଘାସ। ସୃଷ୍ଟି ପକ୍ଷରେ ମଣିଷ ସମାଜ ଖାଉଛି ବିଷ। ଗାଈକି ଟ୍ରିପଟି ତମେ ମାଂସ ଦେଲେ ସେ ଛୁଇଁବ? ତା ତୃଣ ଘାସ ଖାଇଲେ ପୃଥିବୀରେ କ୍ଷୀର ପାନ ଦେବ। ଗାଈକି ଆମର କ୍ଷୀର ପାନ ଦେଲେ ସାରା ବିଶ୍ୱରେ ଶିବଙ୍କ ମୁଣ୍ଡରେ ବାଛୁରୀ ନାଳ, ବିଷ୍ଣୁଙ୍କ ମୁଣ୍ଡରେ ଲାଞ୍ଜର ବାଳ। ଗାଈ ଲାଞ୍ଜ ବିଷ୍ଣୁ ମୁହଁରେ ଚାମର ଢଳା ଯାଉଛି। ଗାଈ କ୍ଷୀର ଦୋଇଲା ମାନେ ଶିବ ମହାପ୍ରଭୁ ମୁଣ୍ଡରେ ଲାଗିବା ସଙ୍ଗେ ସଙ୍ଗେ ସବୁ ଦେବାଳୟରେ ଲାଗି ହେଉଛି। ଗୋଟେ ଗାଈ ନିଜ ଦେହ, ଜୀବନ, ପିଣ୍ଡ, ପ୍ରାଣ ସବୁ ମାନବ ସମାଜ ପାଇଁ ସମର୍ପଣ କରିଦେଇଛି, ବୁଝିଲେ? ତାହେଲେ ତମର ଖାଦ୍ୟ ଯଦି ସେମାନେ ନ ଖାଇଲେ, ତାଙ୍କର ଖାଦ୍ୟ ଗୁଡ଼ା ତ ମାନବ ସମାଜ ଖାଇଲ, ତାହେଲେ ବିଷ ଖାଇଲେ କି ଅମୃତ ଖାଇଲ? ତାହେଲେ ଜଙ୍ଗଲ ସେମାନେ ପଶୁ ନା ମାନବ? ତାଙ୍କର ଖାଦ୍ୟ ଗୁଡ଼ା ମାନବ ସମାଜ ଖାଇ ଚାଲିଲ, ତାହେଲେ ସେ ଜୀବମାନେ ଦେଖନ୍ତୁ, ତାଙ୍କର ଜୀବନ କାଳ ଭିତରେ ସିଂହ, ବାଘ ଗୋଟିଏ ଛୁଆ ଜନ୍ମ ହେବେ, ସେଥିରୁ ସିଂହ ରାଜା, ବାଘ ରାଜା ବୋଲିକି ନାଁ ରେକର୍ଡ ରହିଛି। ସେ ଯେକୌଣସି ଜୀବ ମାରିଲେ ଯାଇକି ନିଜେ ଖାଇବେ। ଜଣେ ମାରି ଦେଇଥିଲେ ସେ ଜିନିଷ ସେ ଗ୍ରହଣ କରିବେ ନାହିଁ। ସେଥିଯୋଗୁଁ ତମେ ଯଦି ମହିମା ଦୀକ୍ଷା ନେଇଯାଅ, ମହିମା ଦୀକ୍ଷା ନେଇକରି ଛେଳି, କୁକୁଡ଼ା, ମଦ, ମାଂସ ଯଦି ଖାଇଯାଉଛ, ତାହେଲେ କରିବ କୌଣସି ମଦ ମାଂସ ନ ଖାଇବ, ଛେଳି କୁକୁଡ଼ା ପାଳନ ନ କରିବ, ନହେଲେ ରାତ୍ର ଭୋଜନ ନିଷେଧ କରିବ। ଇ ନିୟମରେ ଆଗ ଚାଲିବ। ସେ ଗାଧେଇବ ଦୈନନ୍ଦିନ, ଗାଧେଇ ପାଧେଇକି ବର୍ଷ, 2 ବର୍ଷ କି 5 ବର୍ଷ ଆଗ ପାଳନ କରିବ। ପାଳନ କରି ସାଇଲା ଉତାରୁ ତାରପରେ ସେ ଧର୍ମ ପଥରେ ପଥିକ କରାଇବ। ତମେ କ'ଣ କରୁଛ? ହଠାତ୍ ଜଣେ ଗୋଟେ ମଦୁଆଟାକୁ ହଠାତ୍ ଆଣିକି ପହଞ୍ଚାଇ ଦେଉଛ, ବାବା ଆଜ୍ଞା ଦୀକ୍ଷା ଦିଅ। ବାବା ଦୀକ୍ଷା ଦେଲେ ବାବା ଆଉ ଜାଣନ୍ତି କି? ସେ 5 ଦିନ କି 6 ମାସ କି ବର୍ଷ ଯାଇନଥିବ, ସେ ପୁଣି ଧର୍ମ ଛାଡ଼ିକି ମଦ ମାଂସ ଖାଇକି ଭୁଲ ବାଟେ ଗଲା। ଦେଖ, ଗୁରୁ ଗଲା ନିନ୍ଦା, ତମେ ଟହଲିଆ ଭକ୍ତମାନେ ଆଣିବାଟା ନିନ୍ଦା, ସମସ୍ତଙ୍କ ପାଖରେ ନିନ୍ଦିତ ହେଲେ। ଏଣୁ ମହିମା ଧର୍ମ ଯଦି ଆମେ ଗ୍ରହଣ କରିଛେ, ସବୁ ଜିନିଷ କିଛି ନା କିଛି ଜାଣିବାର ଅଛି, ଜାଣିଲେ? ସୃଷ୍ଟି ପକ୍ଷରେ ଆମ ଗେରୁ କପଡ଼ା କ'ଣ ପାଇଁ ପିନ୍ଧୁଛେ? ଗେରୁ କପଡ଼ା ନ ପିନ୍ଧିକି ଧଳା କପଡ଼ା ପିନ୍ଧିଲେ କ'ଣ ଅସୁବିଧା ଅଛି? ଦେଖନ୍ତୁ, ଆମ ସ୍କୁଲ କଲେଜରେ ଯେତେ ପତାକା, ତ୍ରିରଙ୍ଗୀ ପତାକା ଟଣା ଯାଇଛି, ନାଲି, ନେଲିଆ, ଧଳା ଅଛି କି ନାହିଁ କଲର୍? ନାଲି ଝେଣ୍ଡାଟା ତ ଉପରେ ଅଛି ସମସ୍ତଙ୍କର। ସେଥିଯୋଗୁଁ ମହିମା ଧର୍ମ ସର୍ବୋଚ୍ଚ ଉପରେ ନାଲି ଝଣ୍ଡା ଦେয়। ସେମିତିଆ ଆମ ସୂର୍ଯ୍ୟ ଉଦୟ ହେଲେ ନାଲି ବର୍ଣ୍ଣ ହେଉଛି କି ନାହିଁ? ମହାପ୍ରଭୁ ବୋଲିକି ଗାଁ ମୁଣ୍ଡରେ ସକି ପୀଢ଼ରେ କି ଯେଉଁଟା ମହାପ୍ରଭୁ ମାନେ ସ୍ଥାପନା କରିଛନ୍ତି। ଆମର ସୃଷ୍ଟିରେ ଯେତେ ଶାସ୍ତ୍ର କହିଲା ଯେ 33 କୋଟି ଦେବତା ଅଛନ୍ତି, ବୁଝିଲେ? 33 କୋଟି ଦେବତା ଯଦି ଅଛନ୍ତି, ଆମର ଗାଁ ଗୁଡ଼ାକ ତମେ ଯେତେବେଳେ ମିଲି ଲୋକ ଥିଲ, ଆଗ ପ୍ରଥମ କେତେଟା ଦେବତା ଲାହାନ ପୂଜା କରୁଥିଲ କହିଲ? କେବେ ହେଲେ ତମେ କହିପାରୁନ ଯେ କେତେଟା ଦେବତା ପୂଜା କରୁଥିଲ? ତମ ଗାଁ ସାରା ଲୋକ ଠାକୁର ପୂଜା କରିଥିଲ ଯେ ଯେତେ ବିଷୟରେ କେତେଟା ଦେବତା ପୂଜା କରିଛ ବୋଲି କିଏ ସଠିକରି କହିପାରୁଛି? ତମେ ଏବେ ଲୋକ ପଚାରିଲେ ଜଣେ ଗଣି ବସିବେ, କିନ୍ତୁ ଏଇଟା ଠିକ୍ ନାହିଁ। ଏମିତି ଓକିଲ ପଚାରିଲେ ସଡନ୍ ପରେ ତମର ଗାଁରେ 10 କି 20 କି 30 କି 50 ଦେବତା ଆମେ ପୂଜା କରିଥିଲୁ ବୋଲି ଫଟିକ୍ କହିବାର ଅଛି। ଶାସ୍ତ୍ର ହିସାବରେ 33 କୋଟି ଦେବତା। ଯଦି ଆମ ଗାଁ ସାରା ଲୋକ ଏତେ ମହାପ୍ରଭୁ ପୂଜା କଲେ, କାହିଁ ଆମର ଘରଟା ଯଦି ମା ଝାଡ଼ୁ ଝପଟ କରିକି ସଫା ନ କରୁଛି, ବନ୍ଧୁବାନ୍ଧବ ଯଦି ଆସିବାର ଅଛି କୁଣିଆ, ମା ମାନଙ୍କୁ ତମେ ବୋପା ମାନେ ଗାଳି କରୁଛ କି ନାହିଁ? ଘର ଦ୍ୱାର ସଫା ହେଇନି, ବନ୍ଧୁ ଲୋକ ଆସିବେ ବୋଲି ତାଙ୍କୁ ଗାଳି କର। ତମେ ଗାଁ ସାରା ଲୋକ ମହାପ୍ରଭୁ ଯଦି ରଖିଲ, ପୀଢ଼ରେ ହଉ କି ଗୁଡ଼ି ଘର ହଉ କି ଯୋଉଠି ହଉ, କାହିଁ ଦୈନନ୍ଦିନ କିଏ ଝାଡ଼ୁ ମାରି ଯାଉଛି? ମହାପୁରୁ ମାନଙ୍କୁ ଖାଇବାକୁ ନେଇ ଦେଉଛନ୍ତି? କିଛି ନାହିଁ। ହେ ଅଳିଆ ଗଦାରେ ମହାପୁରୁ ପଡ଼ିଛି ବର୍ଷ ସାରା। ଯେଉଁଦିନ ବାରି ପଡ଼ିବ, ସେଦିନ ସମସ୍ତେ ଯିବେ କୁଡ଼ି ଧରିକି, ଶଳା ବାହିଚତ ବୋଲିକି ଡାକ ହାକ ହେଇକି ସବୁ ଚତରେଇ ଯିବେ ମହାପୁରୁ। ମହାପୁରୁ ଦରବାର ଚତରେଇକିରି ମହାପୁରୁ କହିବେ ଯେ ମହାପୁରୁ ଗୋଟେ ଦିନ ପେଟେ ଖାଇଥା, ଆମର ଗାଁ ଜଗିଥା ବୋଲି କହିଦେଇ ଗଲେ ଗାଁ ସାରା ଲୋକ। ତା ହେ ଅଳିଆ ଗଦାରେ ଯେଉଁ ମହାପୁରୁ ପଡ଼ିଥିଲେ ବର୍ଷ ସାରା, ସେଠି ତମେ 2 ଦିନ ଯାଇକି ଶୋଇପାରିବ? ତମେ ଯଦି ଶୋଇ ନ ପାରିଲ, ମହାପ୍ରଭୁ କେମିତିଆ ରହିଲେ ଯେ ଆମର ଗାଁକୁ ରକ୍ଷା କଲେ ବୋଲି ତମେ ପୁଣି କହୁଛ? ନିଜକୁ ନିଜେ ଚିନ୍ତା କରନ୍ତୁ। ଦେଖ, ଯେତେ ମହାପ୍ରଭୁ ରଖିଛନ୍ତି, ସେ ନିଜକୁ ନିଜେ ଚିନ୍ତା ବିଚାର କରିପାରୁନାହାନ୍ତି। ଦେଖ, ସେଇ ଭାଗବତରେ ନ ଲେଖିଛନ୍ତି। ଦେଖ, ମହିମା ଧର୍ମ କଥା କିଛି ନାହିଁ। କାଷ୍ଠ ପାଷାଣ ଲୋହ ମଥା ଏ ସର୍ବ ଜ୍ଞାନ ଦେବତା, ଏହାଙ୍କ ଦେହେ ଜ୍ଞାନ ନାହିଁ, ଶୁଣ ଉଦ୍ଧବ ମନ ଦେଇ। ଜାଣିଲେ, ସେଥିଯୋଗୁଁ ଭାଗବତରେ ଏଇଟା ମନା କରିଛି। ସୃଷ୍ଟିରେ ଯେତେ ମଣିଷ ଯେଉଁ ଠାକୁର ଦରବାରକୁ ଆଇଲେ କି ବସୁଧାରେ ମୁଣ୍ଡିଆ ମାରୁଛ ନା ମୂର୍ତ୍ତି ଉପରେ ଯାଇକି ମୁଣ୍ଡିଆ ମାରୁଛ, କୁହ? ସମସ୍ତେ ବସୁଧାରେ ମୁଣ୍ଡିଆ ମାରିଲ। ସମସ୍ତେ କହୁଛ ଆମେ ମୂର୍ତ୍ତି ପୂଜା କରୁଛୁ। ତାକି କାହିଁ କିଏ ମୂର୍ତ୍ତି ଉପରେ ଯାଇକି ମୁଣ୍ଡିଆ ମାରୁଛି? ସେ ମାଟିରୁ ନ ତିଆରି ହେଇଛି। ଦେ ସବୁ ତକ ମୁଁ ବୁଝେଇଲି। ମାଟିରୁ ବାଲା ମୂର୍ତ୍ତି ତିଆରି ହେଇଛି, ମାଟିରୁ ପଥର ମୂର୍ତ୍ତି ତିଆରି ହେଇଛି, ମାଟିରୁ କାଠ ବାଲା ମୂର୍ତ୍ତି ତିଆରି ହେଇଛି। କିନ୍ତୁ ସମସ୍ତେ ବସୁଧାରେ ମୁଣ୍ଡିଆ ମାରିଲେ। ବସୁଧାରେ ମୁଣ୍ଡିଆ ମାରିବା ଦ୍ୱାରା ଏକ ମୁଣ୍ଡିଆ, ଦୁଇ ମୁଣ୍ଡିଆ, ତିନି ମୁଣ୍ଡିଆ, ପାଞ୍ଚ ମୁଣ୍ଡିଆ, ସାତ ମୁଣ୍ଡିଆ, 12 ମୁଣ୍ଡିଆ, କୋଉ ମୁଣ୍ଡିଆ ମାରୁଛ ମାର। ମାନବ ସମାଜ ଜନ ଜଗତ ଲୋକ ମିଲୁ ଲୋକ ଗଲେ ଯେ କିଏ ଗଲା ମୂର୍ତ୍ତି ଜାଗାରେ ବସୁଧାରେ ଗୋଟେ ମୁଣ୍ଡିଆ ମାରୁଛି, କିଏ ଦୁଇଥର ମୁଣ୍ଡିଆ ମାରୁଛି। ଯିଏ ଜାଣିଛି, ମହା ମନ୍ଦିର ଗୁଡ଼ା ଗଲେ, ମହାଦେବ ମନ୍ଦିର ଘଣ୍ଟି ହଲେଇ ଦେବେ, କାନ୍ଥର ମୁଣ୍ଡ ତିନିଥର ଛୁଇଁ ଦେଇକି ଆଇବେ। ଆମର ମିଲ ଲୋକମାନେ ତିନି ମୁଣ୍ଡିଆ ଯାଏ ସମସ୍ତେ ମାରୁଛନ୍ତି। ତମେ ମହିମା ଧର୍ମ ବାଲା ପୂର୍ବକୁ ସାତ ମୁଣ୍ଡିଆ, ପଶ୍ଚିମକୁ ପାଞ୍ଚ ମୁଣ୍ଡିଆ, ପୁଣି 64 ବନ୍ଧରେ ମୁଣ୍ଡିଆଟା ମାଇଲ, ତାହେଲେ ତମ ଦେହରେ କେତେ ରେଣୁ ଲାଗିଲା ଦେଖନ୍ତୁ। ତାଙ୍କର ଦେହରେ ସେ ଯେତିକି ମୁଣ୍ଡିଆ ମାଇଲେ, ସେତିକି ରେଣୁ ଲାଗିଲା, ସେ ଅନୁସାରେ ସେ ଉପକାର ପାଇଲେ। ମୂର୍ତ୍ତି ମାଧ୍ୟମ ଥୁଆ ଅଛନ୍ତି, ସେ ଆଶୀର୍ବାଦ ଦେଇପାରୁନାହାନ୍ତି, ଖାଦ୍ୟ ଦେଲେ ଖାଇପାରୁନାହାନ୍ତି କି କଥା କହିପାରୁନାହାନ୍ତି। ଆଗ ଆମେ ସବୁ ବିଷୟ ଜାଣିବାର ଅଛି। ତନ୍ତନଗିରି ପରେ ମହିମା ଧର୍ମ ଗ୍ରହଣ କରିବା ପୂର୍ବରୁ ଏଗୁଡ଼ାକ ସବୁ ଜାଣିବାର ଅଛି। ଅଚେତାରେ ସିନା ଜନ ପ୍ରାଣୀ ମାନେ କରୁଛନ୍ତି ଦେବ ପୂଜା, ପାଦେ ପଡ଼ି ରକ୍ଷା କର ବୋଲୁଛନ୍ତି, ଦେବୁ କ୍ଷୀରି ପୁରୀ ଖଜା। ମୂର୍ତ୍ତି ସିନା ସେଇ ଜୀବ, ଆତ୍ମା ନାହିଁ, କାହୁଁ ଯାଚି ଦେବ ବର? ବିଷ୍ଣୁ ନଟକୁଟ ମାୟାକୁ ନ ଜାଣି ଅଜ୍ଞାନରେ ମୂଢ଼ ନର। ଯେଉଁ ଗଢ଼ିছে ଆପଣା ପିଣ୍ଡ ପ୍ରାଣ, ତାକୁ ସମର୍ପଣ ନାହିଁ। ଦାରୁ ପ୍ରତିମା ମୂର୍ତ୍ତି କି ବୋଲୁଛନ୍ତି, ପ୍ରାଣକୁ ବଞ୍ଚାଅ ତୁହି। ମନୁଷ୍ୟ ହୋଇ ନିର୍ଜୀବ ସଙ୍ଗେ ଭାବ ଦେଖ ଜ୍ଞାନ। ଶୂନ୍ୟରୁ ଦେହୁ ପିଣ୍ଡ ପ୍ରାଣ ଗଢ଼ିଲା, ନାହିଁ ତାକୁ ଅନୁମାନ। ଦୁର୍ଲଭ ଜନ୍ମ ଅର୍ଥ ହେଉଛି ପରମେଶ୍ୱରଙ୍କୁ ନ ଚିହ୍ନି। ଅଜ୍ଞାନରେ ନରେ ସବୁକୁ ପୂଜିଲେ ପ୍ରକୃତିର ସୁଖ।